ସମୁଦ୍ର ମଧ୍ୟରେ ବୋମା ବିସ୍ଫୋରଣ ଏକଥା କିଛି ନୂଆ ନୁହେଁ ତେବେ ପୂର୍ବରୁ ବହୁ ବାର ଏମିତି ହୋଇଛି ଯୁଦ୍ଧ ସମୟରେ ସମୁଦ୍ରରେ ବୋମା ବିସ୍ଫୋରିତ ହେବା ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ପରୀକ୍ଷା ବେଳେ ସମୁଦ୍ରରେ ବିସ୍ଫୋରଣ ହେବା ସ୍ୱାଭାବିକ କଥା କିନ୍ତୁ ସମୁଦ୍ରକୁ ଯୋଡ଼ୁଥିବା ଏକ କେନାଲ ମଧ୍ୟରେ ଗୋଟିଏ ବୋମା ପଞ୍ଚସ୍ତରୀ ବର୍ଷ ପରେ ବିସ୍ଫୋରିତ ହେବା ଏ କଥା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ ତେବେ ବିଶ୍ୱାସ ନହେଲେ ବି କଥାଟି ସତ पोलांडे द्वित विश्वजुद्ध समय एक बोमा से ही समय विस्फोरितगला जितेबाड़ नौसेनार बुडाड़ी डिफ्यूज करने उद्यम करे विस्फोरण से कौन सी क्षयति होना स्वीज डी डस्की सहर बाहर पाइट नहर पाख सा पचास अधिक लोक स्थानातर करोमा को ठाक कर द्वितीय विश्वजुद्ध समय ब्रिटेन रयाल एयरफोर्स पक्षर्वहार टैबलेट बोम एठा मिलता ଏହାର ଓଜନ ଥିଲା ପ୍ରାୟ ପାଞ୍ଚ ହଜାର ଚାରିଶହ କିଲୋଗ୍ରାମ ଏଥିରେ ଦୁଇହଜାର ଚାରିଶହ କିଲୋଗ୍ରାମର ବିସ୍ଫୋରକ ଭର୍ତ୍ତିଥିଲା ପୋଲାଣ୍ଡ ପକ୍ଷରୁ କୁହାଯାଇଛି ଏହି ବୋମାକୁ ଡିଫ୍ୟୁଜ୍ କରିବା ଉଦ୍ୟମ ବେଳେ ବିସ୍ଫୋରଣ ହେଲା ତେବେ ସବୁ ବୁଡ଼ାଳି ସୁରକ୍ଷିତ ଅଛନ୍ତି ଯେଉଁ ସ୍ଥାନରେ ଏହି ବୋମା ବିସ୍ଫୋରିତ ହେଲା ସେହି ପାଇଷ୍ଟ କେନାଲ ବାଲ୍ଟିକ୍ ସାଗରକୁ ଜର୍ମାନୀ ସହ ପୋଲାଣ୍ଡରେ ଅର୍ଡରକୁ ନଦୀକୁ ଯୋଡ଼ୁଛି ଜର୍ମାନ କ୍ରୁଜ୍ର ଲୁଥୋ ଉପରେ ଆକ୍ରମଣ ବେଳେ ଉଣେଇଶହ ପଇଁଚାଳିଶରେ ରୟାଲ୍ ଏୟାରଫୋର୍ସ ପକ୍ଷରୁ ଏହି ବୋମା ପକାଯାଇଥିଲା